ମୁଁ ବର୍ତ୍ତମାନ ଗଜପତି ଜିଲ୍ଲା ଗୁମା ଏବଂ ରାୟଗଡ଼ ବ୍ଲକର ଲାଇଫଲାଇନ୍ କୁହାଯାଉଥିବା ଗୋଟିଏ ରାସ୍ତା, ଯେଉଁ ରାସ୍ତା ସଂଯୋଗ ଦ୍ୱାରା ଦୁଇଟି ବ୍ଲକର ଆର୍ଥିକ ସୁଦୃଢ଼ ହୋଇପାରିବ ଏବଂ ଲୋକ ମଧ୍ୟ ରୋଜଗାରକ୍ଷମ ହୋଇପାରିବେ। ମୁଁ କ୍ୟାମେରା ସହଯୋଗୁ ଅନୁରୋଧ କରିବି, ମୋ ଲେଫ୍ଟ ସାଇଡ଼୍ ଯେଉଁ ଆପଣ ଦେଖିପାରୁଥିବେ ପାହାଡ଼, ଏ ପାହାଡ଼ ହେଉଛି ଗୁମା ବ୍ଲକର ଏବଂ ରାଇଟ୍ ସାଇଡ଼୍ ଯେଉଁ ପାହାଡ଼ ଅଛି ଏ ହେଉଛି ରାୟଗଡ଼ ବ୍ଲକର। ଏ ଦୁଇ ପାହାଡ଼ ମଧ୍ୟରେ ଯେଉଁ ରାସ୍ତା ଅଛି 2016 ଏଇ ରାସ୍ତା ନିର୍ମାଣ ହୋଇଥିଲା, କିନ୍ତୁ ପ୍ରଶାସନ ଅଧିକାରୀଙ୍କ ଦୂରଦୃଷ୍ଟି ଅଭାବ ଯୋଗୁଁ ଏବେ ମଧ୍ୟ ଲୋକେ ଏଇ ଲାଇଫ୍ ଲାଇନ୍ କୁହାଯାଉଥିବା ରାସ୍ତା ମରଣ ଯନ୍ତା ପାଲଟିଛି। ତେବେ ଦେଖିବା ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ। ସମସ୍ୟାରେ ଜୁଝି ହେଉଛନ୍ତି ଗ୍ରାମବାସୀ। ବିକାଶଠାରୁ ବହୁ ଦୂରରେ ଗଜପତି ଜିଲ୍ଲା ଗୁମା ବ୍ଲକର ଭୁବନୀ କିଙ୍ଗଡମ୍ ଗ୍ରାମ ପ୍ରଶାସନିକ ଅବହେଳା ଓ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ପହଞ୍ଚିପାରୁନି ସରକାରୀ ଯୋଜନା। ଗାଁରେ ରାସ୍ତା, ପାନୀୟ ଜଳ ଓ ନେଟୱର୍କ ଭଳି ମୌଳିକ ସମସ୍ୟା ଲୋକଙ୍କୁ କଲବଲ କରୁଛି। ଏ କୌଣସି ସୀମାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଜିଲ୍ଲାର ଦୁଇଟି ବ୍ଲକ ସଂଯୋଗ କରୁଥିବା ରାସ୍ତା। ଏ ରାସ୍ତା ପାଲଟିଛି ମରଣଯନ୍ତା। ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 14 କିଲୋମିଟର ଦୂରରେ ଥିବା ଗାଁ ଦୁଇଚକିଆ ଯାନଟିଏ ଯିବା ପାଇଁ ମଧ୍ୟ ଏଠାକୁ କଷ୍ଟକର। ଦେଖୁନାହାନ୍ତି ଆମର ଇଏ ସେରଙ୍ଗରୁ ରାୟଗଡ଼ା ବ୍ଲକ କାନାକସନ୍ଟା 12-13 କିଲୋମିଟର ହେବ, ମାତ୍ର କାଲି ଏନର୍ଜିର ଏକ କାମ ହେଉଛି ସିନା, ଆଉ ସରକାରକୁ ଜଣାଇଲେ କିଛିଟା ଆମର ଇଏ ଉନ୍ନତି ରାସ୍ତା ପାଇଁ କରିଦେଉନାହାନ୍ତି। ଆମ ଆଉ ଝର ବେଳକୁ ଆଉ ଡେଲିଭରି ପେସେଣ୍ଟ ବେଳକୁ ଗାଡ଼ି ଗୁଡ଼ା ମଧ୍ୟ ଆସୁନାହାନ୍ତି, ଅସୁବିଧାରେ ଆମେ ବୋଇକି କଥରେ ନେଉଛୁ ସାର। ଯେତେଥର ଆସିଲେ ମଧ୍ୟ ଆମକୁ କହୁଛନ୍ତି ସିନା ନାଇଁ, ଆମେ ଇଲେକ୍ସନରେ ଆମେ ଯଦି ଜିତେଇବୁ ତାହେଲେ ଆମେ ରାସ୍ତାଟା କରିଦେବୁ ବୋଲି କହୁଛନ୍ତି, କିନ୍ତୁ ସେମାନେ ଜିତିଲେ ଆମକୁ କିଛି ଇଏ ଭୁଲି ଯାଉଛନ୍ତି, ଆମ ପାଇଁ ବହୁତ କଷ୍ଟ। ଆମେ ନିର୍ବାଚନ ଆସିଲେ ଏଥରକୁ ଆମେ ଭୋଟ୍ ବର୍ଜନ କରିବୁ, ଆଉ କାହାକୁ ମଧ୍ୟ ଆମେ ଭୋଟ୍ ଦେବୁ ନାହିଁ। ଆସିଲେ ମଧ୍ୟ ଆମେ କିଛି ଇଏ ନାହିଁ, ଆମର କଥା ତ ମାନୁନାହାନ୍ତି, ଆଉ ଆମେ ତାଙ୍କ କଥା କାହିଁକି ଆମେ ମାନିବୁ ସାର। ବେଶୀ କଷ୍ଟ, ଗାଡ଼ି ବି ଯାଉନି, ଚାଲି ଚାଲି ବେଶୀ ଦୂର ଯାଉଛୁ। ଏତେ ବୁଢ଼ାବୁଢ଼ି ପେସେଣ୍ଟ ନେଲେ ମଧ୍ୟ ବୁହିଁକି ନେଉଛୁ, ତାପରେ କେତେଜଣ ଆସୁଛି ଯାଉଛନ୍ତି, କିନ୍ତୁ ରାସ୍ତା ଖରାପ ହେବାରୁ ପେରୁଛନ୍ତି ସାର। ସାର ଗ୍ରିଭାଞ୍ଚରେ 2-3 ଥର ଦେଇଥିଲି ଲେଟର୍ଟା, ହେଲେ ମଧ୍ୟ ଆହୁରି ଆସୁନାହାନ୍ତି। ମାତ୍ର 7 କିଲୋମିଟର ରାସ୍ତା ପାଇଁ ଦୀର୍ଘ ବର୍ଷ ବିତିଗଲାଣି, ତଥାପି ରାସ୍ତା ହେବାର ପ୍ରଶ୍ନ ଉଠୁନି। ଏହି ରାସ୍ତା ଦେଇ ଗର୍ଭବତୀ ମହିଳା, ବୟସ୍କ ଲୋକେ, କଲେଜ ଛାତ୍ରଛାତ୍ରୀମାନେ ମଧ୍ୟ ଜଙ୍ଗଲ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ସ୍ଥାନୀୟ ସରପଞ୍ଚ କହିଛନ୍ତି କି ବ୍ଲକ ଅଧିକାରୀ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଦିଆଯାଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଡେଡ୍ ବଡି ବି ଯେଉଁ ମେଡ଼ିକାଲରୁ ଆଣିବା ପାଇଁ ମଧ୍ୟ ଆମ୍ବୁଲାନ୍ସ ଆମ ଗାଁକୁ ଆସିବା ପାଇଁ ବହୁତ ମନା କରୁଛନ୍ତି, କାହିଁ ରାସ୍ତା ଦେଖିକି ସମସ୍ତେ ଡ୍ରାଇଭରମାନଙ୍କ ଭୟ ହୋଇକି ଗାଡ଼ିମାନେ ଏପଟରେ ଯାଇପାରୁନି ବୋଲିକି ମନା କରୁଛନ୍ତି। ସେଥିପାଇଁ ବୋଲିକି ଆମେ ସରକାର ଜଣାଉଛୁ ଯେ ଆଉ ଏଇ ଆମ ଗାଁ ସେରଙ୍ଗରୁ ରାୟଗଡ଼ ବ୍ଲକ ପର୍ଯ୍ୟନ୍ତ ରାସ୍ତାଟା କ୍ଲିୟର କରିବେ ବୋଲିକି ଆମେ ଅନୁରୋଧ କରୁଛୁ। ଗାଁଠାରୁ ମାତ୍ର 7 କିଲୋମିଟର ଗଲା ପରେ ଏମାନଙ୍କୁ ଟଚ୍ କରେ ବ୍ଲକ କାର୍ଯ୍ୟାଳୟ ଏବଂ ସେଠାରେ ମଧ୍ୟ ସ୍ୱାସ୍ଥ୍ୟ ସେବା ପାଆନ୍ତି ଲୋକେ, କିନ୍ତୁ ରାସ୍ତାର ଅବସ୍ଥା ଏମିତି ଅଛି ଯେ ସାଧାରଣତଃ ଗାଡ଼ିଟିଏ ମଧ୍ୟ ଆସିବା କଷ୍ଟକର। ବର୍ଷ ତମାମ ଏ ଗାଁ ଲୋକମାନେ ଖଟିଆରେ ବୁହାନ୍ତି ରୋଗୀ। ଏମାନେ ଏବେ ଚେତାବନୀ ଦେଇଛନ୍ତି ସରକାରଙ୍କୁ, ଆଗାମୀ ନିର୍ବାଚନ ମଧ୍ୟରେ ଯଦି ଗାଁକୁ ପକ୍କା ସଡ଼କଟିଏ ଯଦି ନ ହୁଏ ତାହେଲେ ନିର୍ବାଚନରେ ଭୋଟ ବର୍ଜନ କରିବେ। ତେବେ ସରକାର ଏମାନଙ୍କ ଦୁଃଖ କେବେ ବୁଝୁଛି ତାକୁ ହିଁ ଅପେକ୍ଷା। ଗଜପତିରୁ କ୍ୟାମେରା ପର୍ସନ୍ ଗୌରୀ ନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।